ଜୟ ଜଗନ୍ନାଥ। ଆଉ କିଛି ଦିନ ପରେ କାର୍ତ୍ତିକ ମାସ ଆସିଯିବ। ଆମ ଓଡ଼ିଶାରେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ସେଥିପାଇଁ ମ୍ୟାକ୍ସିମମ୍ ଓଡ଼ିଆ ଆଇଁଷ ନ ଖାଇବା ସହିତ କେହି କେହି ପିଆଜ ରସୁଣ ବି ଖାଇନଥାନ୍ତି। ଏପଟେ ଧର୍ମ କରିବାକୁ ମନ, ସେପଟେ ଖାଦ୍ୟ ପ୍ରତି ଲାଳସା। ଓହୋ, ଦୁଃଖ କରନ୍ତୁନି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଏମିତି ଗୋଟେ ରେସିପି ସେୟାର କରିବି, ଯେଉଁଟା ଆପଣଙ୍କୁ ଖୁସି କରିଦେବ। ସେଇଟା ହେଲା ଗଜା ମୁଗ ଟିକି। ଯେଉଁମାନେ ମୋ ଭଳି ଖାଇବା ଲୋଭି ହେବା ସହିତ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ତ ଏକଦମ ପରଫେକ୍ଟ ରେସିପି। ତାହେଲେ ଆସନ୍ତୁ, ଆପଣ ଆଉ ମୁଁ ମିଶି ମୋର ଏଇ ଛୋଟିଆ କିଚେନରେ ଗଜା ମୁଗର ଟିକି ତିଆରି କରିବା। ଏଠି ମୁଁ ତିଆରି କରି ରଖିଥିବା ଗଜା ମୁଗରୁ ଗୋଟେ ବାଉଲ୍ ନେଇଯାଇଛି। ଯଦି ଆପଣ ଗଜାମୁଗ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ମିନିମମ୍ 24 ଘଣ୍ଟା ଦରକାର। ପ୍ରଥମେ ଗୋଟା ମୁଗକୁ ଭଲରେ ଧୋଇ ଧାଇକି 2-3 ଘଣ୍ଟା ବତୁରେଇ ଦେବେ। ବତୁରି ଗଲା ପରେ ତା'ର ପାଣି ତକ ପୁରା ଛଣାରେ ବାହାର କରିଦେଇକି ତାକୁ ଗୋଟେ କପଡ଼ାରେ ବାନ୍ଧିଦେବେ କିମ୍ବା ଗୋଟେ ଟିଫିନରେ ବି ତାକୁ ଟାଇଟ୍ କରି ବନ୍ଦ କରିଦେଲେ, ଦେଖିବେ 24 ଘଣ୍ଟା ପରେ ଆମର ମୁଗ ଗଜା ହେଇଯାଇଥିବ। ଏଠି ମୁଁ ଏଇ ଗଜା ମୁଗକୁ ଗୋଟେ ହ୍ୟାଣ୍ଡ ଚପରରେ ନେଇଛି। ଏଇଥିପାଇଁ ନେଇଛି, ଏଇଟା ବିନା ପାଣିରେ ହେଇଯିବ। ଯଦି ଆପଣ ଗ୍ରାଇଣ୍ଡରରେ କରିବାକୁ ଚାହୁଁଛନ୍ତି, ତାହେଲେ ଏକଦମ ମିନିମମ୍ ପାଣିରେ ତାକୁ ଏଇଭଳି ଗୁଣ୍ଡ କରିବା ପାଇଁ ଚାହିଁବେ ବାଟିବା ପାଇଁ। ଆଉ ଗ୍ରାଇଣ୍ଡରରେ କଲେ ଆଉ ଟିକେ ପଲିସ୍ ଗୁଣ୍ଡ ହେବ, କିନ୍ତୁ ଏଥିରେ ହ୍ୟାଣ୍ଡ ଚପରରେ କଲେ ଟିକେ ନାକୁ ଖଦଡ଼ିଆ ଖଦଡ଼ିଆ ରହିବ। ଆପଣ ଯଦି ଚାହୁଁଛନ୍ତି, ଗ୍ରାଇଣ୍ଡରରେ ତାକୁ ଏଇଭଳି ଆଉ ଟିକେ ପଲିସ୍ କରି ବାଟିଦେବେ, କିନ୍ତୁ ମନେ ରଖିବେ, ଏକଦମ କମ୍ ପାଣିରେ। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇ ତା ସହିତ ଗୋଟେ ଗାଜରକୁ ପୁରା ଗ୍ରେଟିଂ କରିକି ନେଇଛି ଆଉ ଖଣ୍ଡେ କ୍ୟାପ୍ସିକମ୍କୁ ମଧ୍ୟ ଚୁନ ଚୁନ କରି କାଟିକି ନେଇଛି। ତା ସହିତ ଅଦାକୁ ଗ୍ରେଟିଂ କରିକି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ବାନ୍ଧି ହେବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଗଜାମୁଗକୁ ଗୋଟେ କପ୍ ଓଟ୍ସକୁ ଆଗ ଗ୍ରାଇଣ୍ଡରରେ ପାଉଡ଼ର କରିଦେଇଛି, ସେଇ ପାଉଡ଼ରଟାକୁ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ବାସ୍ନା ହେବା ପାଇଁ ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ ଆଉ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ଏସବୁକୁ ଦେଇଦେଲା ପରେ ୟାକୁ ଆମେ ବିନା ପାଣିରେ ଏମିତି ହାତରେ ଭଲ ଭାବରେ ଚକଟିବା। ଚକଟିକି ସବୁ ଗୁଡ଼ାକୁ ମିଶାଇ ନେବା। ଯେହେତୁ ଏସବୁରୁ ପାଣି ବାହାରିବ, ଲୁଣ ପକାଇ ଦେଲା ପରେ ପାଣି ବାହାରିବ ଆଉ ଆମେ ବାନ୍ଧିବା ପାଇଁ ଓଟ୍ସ ପକାଇଛେ। ଦେଖନ୍ତୁ, ବଢ଼ିଆ ଭାବେ ଆମର ଏଇଟା ହେଇଯାଇଛି। ୟାକୁ ଆମେ ଏବେ ହାତ ସଫା କରିଦେଇକି, ତେଲ ହାତ ହେଇଯିବ, ଆଉ ଟିକେ ଟିକେ ପୋର୍ସନ୍ ନେଇ ୟାକୁ ଆମେ ଟିକିର ସେପ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଟିକିର ବି ସେପ୍ ହେଇଯାଉଛି। ଆଜିକାଲି ମ୍ୟାକ୍ସିମମ୍ ଲୋକ ୱେଟ୍ ଲସ୍ କରିବା ପାଇଁ ଓଟ୍ସ ଖାଉଛେ। ଏଠି ମୁଁ ସେ ନେଇଛି ଓଟ୍ସର ପାଉଡ଼ର। ଆଉ ଗଜାମୁଗ ହେଉଛି ପ୍ରୋଟିନରେ ଭରପୁର। ତେଣୁ ଦେଖନ୍ତୁ ତ, ଏଇଟା ଖାଇବାକୁ ଯେତିକି ହେଲ୍ଦି, ଟେଷ୍ଟି, ତା ସହିତ ଆମର ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ ରାମବାଣ। ଏଠି ଏବେ ସବୁ ଟିକେ ତିଆରି ହେଇଗଲା। ଏବେ ଆସନ୍ତୁ, ତାକୁ ପ୍ୟାନ୍ରେ ଅଳ୍ପ ତେଲ ଦେଇ ଦୁଇ ପଟ ଯାକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପ୍ରଥମେ ଆଗ ତେଲକୁ ଗରମ କରିବା ପାଇଁ ହାଇ ଫ୍ଲେମ୍ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଏସବୁ ଟିକିକୁ ରଖିଦେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍, ମଝିରେ ମଝିରେ ଟିକେ ଲୋ ଫ୍ଲେମ୍ କରିବା, କାରଣ ଗଜା ମୁଗଟା ନା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଯଦି ଆପଣ ଚାହୁଁଛନ୍ତି, ୟାକୁ ମଧ୍ୟ ଛାଣିଦେଲେ ବି ଆଉ ଟିକେ ଉପରଟା କ୍ରିସ୍ପି ହେଇଯିବ, ଭଲ ଲାଗିବ ବି। କିନ୍ତୁ ୱେଟ୍ ଲସ୍ ପାଇଁ ଯେହେତୁ ଆମେ ଏଠି ବହୁତ କମ୍ ତେଲରେ କରିବା। ଦେଖନ୍ତୁ, କେତେ ବଢ଼ିଆ ମୋର ଦୁଇ ପଟ ଯାକ ବ୍ରାଉନ୍ ହେଇକି ଟିକେ ତିଆରି ହେଇଗଲା। ମୋର ଗୋଟେ ସିକ୍ରେଟ୍ କଥା କହିବି? ୟାକୁ ତିଆରି କରିସାରିଲା ପରେ ଲାଷ୍ଟ ଫଟୋ ଭିଡ଼ିଓ ପାଇଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ଭାବିଲି ଶୀଘ୍ର ସାରିଦେଇ ଗରମ ଗରମ କେମିତି ୟାକୁ ଏନ୍ଜୟ କରିବି। ଆପଣ ବି ଏଇଭଳି ଗଜାମୁଗରେ ଟିକି ତିଆରି କରି ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋତେ ମନେ ପକାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।